ଅଣ୍ଡା ସିଝିଲାଣି ହେଲେ ତା ଚୋପା ଛଡ଼େଇ ହଉନାହିଁ, ଭାରି ଗରମ ଅଛି। ଆରେ ଅଣ୍ଡା ଉପରେ ଥଣ୍ଡା ପାଣି ଢାଳି ଦେ, ତାପରେ ଛଡ଼ା। ଥଣ୍ଡା ପାଣି ଢାଳିଲେ କ'ଣ ହେବ? ଆରେ ମୂର୍ଖ, ଏତିକି ଜାଣିନୁ ଯେ କୌଣସି ଉପରେ ଯଦି ଥଣ୍ଡା ପାଣି ଢାଳି ଦେବୁ ତାହେଲେ ଧୀରେ ଧୀରେ ଥଣ୍ଡା ହୋଇଯିବ। ଓହୋ, ଏଇ କଥା ତାହେଲେ, ବୁଝିଗଲି। ବାପା 100 ଟଙ୍କା ଦିଅ ନା, କଲିକତା ଗୁପଚୁପ୍ ଖାଇବାକୁ ଯିବି। ଟଙ୍କା ଦଉନ, କଲିକତା ଗୁପଚୁପ୍ ଖାଇବି। କାଇଁ ମୋ ମୁଣ୍ଡକୁ ଖାଇ ଦଉନୁ? ନା, ମୋ ମୁଣ୍ଡରେ କ'ଣ ଅଛି ଯେ ଖାଇବି? ବାପା, ଟଙ୍କା ଦିଅ। ଚୁପ୍, ଯାଆଠୁ, ମୋ ମୁଣ୍ଡ ଅଲରେଡି ଗରମ ଅଛି, ମୋତେ ଆଉ ଗରମ କରାନା। ହଇରେ ଚଣ୍ଡାଳ, ଏ କ'ଣ କଲୁ? ମୋ ଚନ୍ଦା ମୁଣ୍ଡକୁ ଥଣ୍ଡା ପାଣିରେ ପକାଇଦେଲୁ। ରହିଥା, ଆଜି ତୋର ଦିନକୁ ମୋର ଦିନ। ମୋ ବାଡ଼ି ଗଲା କୁଆଡ଼େ? ମୋତେ ତ ଯାହା ଓଦା କଲୁ, ମୋ ଚନ୍ଦା ମୁଣ୍ଡକୁ ଓଦା କରିଦେଲୁ। ତୁମର ତାହେଲେ ମୁଣ୍ଡ କାମ କରୁନାହିଁ। ଅଣ୍ଡା ପାଇଁ ଗୋଟେ ନିୟମ କରିଛ, ତୁମ ପାଇଁ ଗୋଟେ ନିୟମ କରିଛ। କାଲି ତ କହିଲ ଯେ କୌଣସି ଗରମ ଉପରେ ଥଣ୍ଡା ପାଣି ପକାଇଦେଲେ ଧୀରେ ଧୀରେ ଥଣ୍ଡା ହୋଇଯିବ। ତୁମେ ତ ନିଜେ କହିଥିଲ ମୁଣ୍ଡ ଗରମ ଅଛି, ସେଥିପାଇଁ ଥଣ୍ଡା ପାଣି ମୁଣ୍ଡରେ ଢାଳିଦେଲି। ତୁମ ମୁଣ୍ଡ ଥଣ୍ଡା ହେବା ବଦଳରେ ଆହୁରି ଗରମ ହୋଇଗଲା। ମୁଁ କ'ଣ କରିବି? ଧନ୍ୟରେ ଧନ୍ୟ ତୋ ବୁଦ୍ଧିକୁ।